Welcome to my channel Ollywood Entertainment। ଆଜି ମୁଁ ଆପଣମାନଙ୍କୁ ଏପିସୋଡ଼ 6ରେ ଆଗକୁ କ'ଣ ହେବାକୁ ଯାଉଛି ଜଣାଇବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ଏପିସୋଡ଼ିକ୍ ପ୍ରୋମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏପିସୋଡ଼ 6ରେ ଆପଣମାନେ ଦେଖିବାକୁ ପାଇବେ, କ୍ଲବରେ ଉତ୍ସବକୁ କିଛି ଗୁଣ୍ଡା ମାରୁଥିବେ, ଯାହାକୁ ଦେଖି ଜାଗୃତି ଟିକେ ଇମୋସନାଲ୍ ହୋଇଯିବ ଏବଂ ଅନ୍ୟମନସ୍କ ବି ହୋଇଯିବ, ଯାହାଦ୍ୱାରା କାକନ କିଡ଼ନାପର ମିଲନ ଏହି ସୁଯୋଗରେ ଖସି ପଳାଇଯିବ। ଏହାପରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତି ଉତ୍ସବକୁ କଲ୍ କରି କଥା ହେବାକୁ ଚେଷ୍ଟା କରିବ। କିନ୍ତୁ ଉତ୍ସବ କଥା ନ ହେଇ ଜାଗୃତିକୁ ଇଗ୍ନୋର କରିବ ଏବଂ କହିବ ତା'ର ମ୍ୟାରେଜ୍ ଠିକ୍ ହୋଇସାରିଛି। ଏକଥା ଶୁଣିବା ପରେ ଜାଗୃତି ଉତ୍ସବକୁ ଲାଷ୍ଟ ଟାଇମ୍ ପାଇଁ ଆଇବୁଢ଼ା ଭାତ ଖୋଇବା ପାଇଁ ଅନୁରୋଧ କରିବ। ଠିକ୍ ସେହି ସମୟରେ ଉତ୍ସବର ମା ଆସିଯିବେ। ସେଥିପାଇଁ ଉତ୍ସବ କିଛି ନ କହି ଫୋନ୍ଟିକୁ କାଟିଦେବ। ଫୋନ୍ଟି କଟିବା ପରେ ଜାଗୃତି ମନ ଦୁଃଖ କରି ତାଙ୍କ ଘର ବାହାରେ ବସି ଗୀତ ଗାଉଥିବ। ଠିକ୍ ସେହି ସମୟରେ କିଡ଼ନାପର ମିଲନକୁ ଦେଖିବ ଆଉ ସଙ୍ଗେ ସଙ୍ଗେ ସ୍ୱୟଂକୁ କଲ୍ କରି ଡାକିବ ଏବଂ ସିବିଆଇ କ୍ରାଇମବ୍ରାଞ୍ଚ ଟିମ୍ ମିଶି ମିଲନକୁ ଆରେଷ୍ଟ କରି ନେଇଯିବେ। ଅନ୍ୟପଟେ ଦେଖିବାକୁ ପାଇବେ, କ୍ରାଇମବ୍ରାଞ୍ଚର ଜଣେ ଅଫିସର ଉତ୍ସବକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିବେ ଏବଂ ଉତ୍ସବକୁ ଜଣାଇ ଦେଇ ଆସିବେ ମିଲନ ଆରେଷ୍ଟ ହୋଇସାରିଛି। ଏକଥା ଶୁଣିବା ପରେ ଉତ୍ସବ ଭୟଭୀତ ହୋଇଯିବେ। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.